हाय फ्रेंड्स, वेलकम टू जगन्नाथ ब्लॉग। आशा करছি ଆପଣମାନେ ଭଲରେ ଥିବେ। ବର୍ଷା ପାଗରେ ପୁରା ରାସ୍ତା ପୁରା ଆମର ନାହିଁ ଭିଜି। ବର୍ଷା ପୁଣି ଟିକେ ଆରମ୍ଭ କରିଦେଲା। ଏ ବର୍ଷା ଚାଲି ରହିବ। ରାସ୍ତା ଯେଭଳି ହେଇଛି ଆଉ ତ କ'ଣ ପୁରା ଜବ୍ ଇଚ୍ଛା ତ ପବନ ଟିକେ ଫାଙ୍କା ହେଇଛି। ବର୍ଷା ବନ୍ଦ ଥିଲା, ଫେରେ ଷ୍ଟାର୍ଟ ହେଇଛି। କରିବା ନାହିଁ, ଆମେ ଭାବୁଥିଲି ଟିକେ ଫାଙ୍କା ହେଲେ ବ୍ଲଗ୍ କରିବା ଷ୍ଟାର୍ଟ କରିବା, କିନ୍ତୁ ଯେଭଳି ବର୍ଷା ହେଲା ମୁଁ ନା ବର୍ଷା ହେଲେ କି ଆଜି ବ୍ଲଗ୍ଟି ଯେ ଅପଲୋଡ଼ କରିବା ସେ ପ୍ଲାନ୍ କରିକି ଆମର ପ୍ଲାନିଂ ଅବଶ୍ୟ କାଲି ଥିଲା। କାଲି ଯେଭଳି ବର୍ଷା ପଡ଼ିଥିଲା ତ ପ୍ଲାନ୍ ଦେଲାନି ଆଉ କାଲି କରିବା। ଆଉ ଆଜି ପ୍ଲାନ୍ ଦେଇକି ଟିକେ ଟିକେ ଫାଙ୍କା ଟିକେ ଆସି ବ୍ଲଗ୍ ଆରମ୍ଭ କରିବା। ଆମେ ଆପଣଙ୍କୁ ଦେଖିବୁ, ଆମ ରାସ୍ତା ଦେଖିପାରୁଛେ କିଭଳି ଅବସ୍ଥା ହେଇଛି। ନାଇଁ ବର୍ଷା ଛାଡ଼ି ଯାଇଥିଲା, ଫେରେ ବର୍ଷା ଆରମ୍ଭ ହେଇଗଲା। ବର୍ଷା ତ ଲଗାତାର ଚାଲି ରହିଛି। ତ ଆମକୁ ଆଜି ଆମକୁ ଆମର ଫାଷ୍ଟ ବ୍ଲଗ୍ ଦେଖି ଆପଣମାନେ କିଛି ଭାବିବେ ନାହିଁ, ଆମକୁ ନର୍ଭସ୍ ଟାଇପ୍ ଲାଗୁଛି। ତ ସେଥିପାଇଁ ଆମେ ଫାଷ୍ଟ ବ୍ଲଗ୍ରେ ଆମେ ବହୁତ ଚେଷ୍ଟା କଲୁ ଯେ ଯେମିତି ସବୁ ବଡ଼ ବଡ଼ ବ୍ଲଗର୍ ମାନେ କରନ୍ତି ସେମିତି କରିବା ପାଇଁ, କିନ୍ତୁ ଆମେ କରିପାରୁନେ। ତଥାପି ଟ୍ରାଏ କରୁଛେ। ଆଉ ଆପଣମାନେ ଆପଣଙ୍କ ସପୋର୍ଟରେ ଆମେ ଆଜି 3000 ସବସ୍କ୍ରାଇବର୍ ତ ପହଞ୍ଚିଗଲେଣି। ଏମିତି ସପୋର୍ଟ ଦେଇଥାନ୍ତୁ, ଆମର ଡେଲି ଲାଇଫ୍ ବ୍ଲଗ୍ ଆପଣ ଦେଖିପାରିବେ। ଦେଖିପାରୁଛେ ରାସ୍ତା କିଭଳି ହେଇଛି। ଏଇ ଟିକେ ବର୍ଷା ଫାଙ୍କା ଦେଲେ ଆମେ ବ୍ଲଗ୍ ଷ୍ଟାର୍ଟ କରୁ। ଯାଇ ହଉ ପାଗଟେ ବି ଅଲଗା ରକମ ହେଇଯାଇଛି। ଲଘୁଚାପ ଲଗେଇଛି ଆଉ। ବର୍ଷା ପକେଇବା ଷ୍ଟାର୍ଟ କରିଦେଲା। ପୁରା ବର୍ଷା, ଗୋଟେ ରାସ୍ତା ତ ଜମା ଯାଇ ହବ। ଦେଖନ୍ତୁ ଫେର ବର୍ଷା ପକେଇବା ଷ୍ଟାର୍ଟ କରିଦେଲା। ମୁଁ କହୁଥିଲି ବୁଲିକୁ ଛତା ନେଇକି ଆସିଥିଲା, ଆଜି ମନା କରିଥିଲି। ବର୍ଷା ପକେଇବା ଫେର ଆରମ୍ଭ ହେଇଗଲା। ରାସ୍ତା ଦେଖୁନ, ରାସ୍ତାରେ କିଭଳି ବର୍ଷା ହେଇଛି। ପୁରା ଆଣ୍ଠିଏ ଲେଖାଏଁ ପାଣି ଏପଟେ, ମାନେ ଟିକେ ଆମ ପାଇଁ ହେଲ୍ପ କଲେ ଯିବା ଆସିବା ପାଇଁ। ଏଇ ଟାଇମ୍ଟି ଆମର ଦେଖିପାରୁଛେ ସୁବିଧା କରିଦେଲେ, କିନ୍ତୁ ଆମର ସେପଟେ ଗୋଟେ ଥିଲା ପାଣି ଆସିଲେ ଭଲ ନାହିଁ। ଆଉ ଦେଖନ୍ତୁ ଗାଇସ୍ କିଭଳି ଭାବରେ ରାସ୍ତାଟି ଦେଖିପାରୁଛେ, ପୁରା ଆଣ୍ଠିଏ ଲେଖା ପାଣି। ବର୍ଷା ପାଗ ହେଇଗଲେ ଏଠି ଯିବା ପୁରା ମୁସ୍କିଲ। ଦେଖିପାରୁଥିବେ ଏଥର ଆମର ପଥ ପରିକ୍ରମା ଆମର ସାଇକେଲ ଆରମ୍ଭ ହେଇଛି। ଆମର ବର୍ତ୍ତମାନ ସେଇ ଏକ୍ସପିରିଏନ୍ସ ଡ୍ରାଇଭର ବୁନୁ ଅଛନ୍ତି।